ନମସ୍କାର, ଆସନ୍ତୁ ପ୍ରସ୍ତୁତ କରିବା। ଅଟା ନ ଦଳିକି ଆମେ ଆଳୁ ପରଠା ବନେଇବା। ଦେଖନ୍ତୁ, ଆଳୁ ପରଠା କେତେ ସୁନ୍ଦର ଦେଖାହେଉଛି। ବଢ଼ିଆ ସୁନ୍ଦର ହେଇଛି ଆଳୁ ପରଠା। ଏଭଳି ଆଳୁ ପରଠା ଆପଣ କହିବେ କେତେ ଇଏ, ବିଶ୍ୱାସ କରିପାରିବେନି ଇଏ ଅଟା ଦଳା ହେଇଛି କି ନ ଦଳା ହେଇକି ହେଇଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ପ୍ରସ୍ତୁତ କରିବା ପରଟା, ଆଳୁ ପରଠା। ଦେଖନ୍ତୁ, ମୁଁ ତେଲ ଅଟାରେ ଦେଲି ତେଲ, ତା ଦେହରେ ଦେଲି ଲୁଣ ଆଉ ତା ଦେହରେ ଦେଲି ପାଣି। ପାଣି ଭଲ ଭାବରେ ଦେଇ ଗୋଳେଇ ଦେଲି। ଦେଖନ୍ତୁ, ଆମର ଘୋଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ନେଲି ଶୁଖିଲା ଲଙ୍କା, ପାନ ମଧୁରୀ ଆଉ କିଛି ଧଣିଆ, ଗୋଟା ଧଣିଆ। ଦେଖନ୍ତୁ, ତାକୁ ଭଲ ଭାବରେ କୁଟିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମସଲା। ତା ଦେହରେ ଦେଲି, ଦେଖନ୍ତୁ, ହେଙ୍ଗୁ, ଦେଖନ୍ତୁ, ଧଣିଆ, ଲୁଣ, ଧଣିଆ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ। ବର୍ତ୍ତମାନ ଦେଖନ୍ତୁ, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଦା କିଛି କଟା। ଦେଖନ୍ତୁ, ଆଳୁକୁ ସିଝେଇକି ରଖିଥିଲି, ତାକୁ ଚକଟି ନେଲି। ଦେଖନ୍ତୁ, କଢ଼େଇରେ ତେଲ ଗରମ କରିଦେଲି। ବଟ୍ ଦେଲି କଟା ଅଦା, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଦେବା ସେ ଯେଉଁ ରଖିଥିଲେ ଶୁଖିଲା ମସଲା। ଶୁଖିଲା ମସଲା ଖାଲି କଢ଼େଇରେ ଭାଜିଲେ ପୋଡ଼ିଯିବ, ତା ନା ଗରମ ହାଇ ଫ୍ଲେମ୍ରେ ପୋଡ଼ିଯିବ। ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ସେଇ ଯେଉଁ ଆଞ୍ଚ ଅଛି, ସେଇଥିରେ ଭାଜି ହେଇଯିବ। ସବୁ ମସଲା ପକାଇ ଦେଇ ଭଲ ଭାବରେ ଭାଜିଦେବା। ଦେଇଦେବା ସେ ଆଳୁ ଯେଉଁ ଚକଟା ରଖିଥିଲେ, ତା ଦେହରେ ଦେଇଦେବା। ଲୁଣ ଆଉ ବିଟ୍ ଲୁଣ ଆଉ କଳା ଲୁଣ ପକାଇଛେ, ଆଉ ତା ଦେହରେ ଲୁଣ ଦେବା ନାହିଁ। ବର୍ତ୍ତମାନ ଖାଲି ଦେବା ଲେମ୍ବୁ। ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ନେବା, ଗୋଳେଇ ଦେବା। ଯେଉଁ ମସଲା ପକାଇ ମସଲା ଭାଜିଥିଲେ, ତାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଶେଷରେ ଦେବା ଲେମ୍ବୁ, ଟିକେ ଲେମ୍ବୁ ଚିପୁଡ଼ି ଦେବା। ଚାହିଁଲେ ଆମଚୁର ପାଉଡ଼ର ଦେଇପାରନ୍ତି। ଦେଖନ୍ତୁ, ତାପରେ କଢ଼େଇ ଗରମ କରିନେବା। ତାୱା ଗରମ କରିନେଲେ, ତା ଦେହରେ ଦେଲେ କିଛି ତେଲ। ତା ଦେହରେ ସେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ, ଦେଖନ୍ତୁ, ସେଇ ଘୋଳ ପ୍ରସ୍ତୁତ ଘୋଳକୁ ଦେଲେ। ଏତିକି ତାର ଯେଉଁ ପାଣିଆ ପାଣିଆଟା, ତା କନସିଷ୍ଟେନ୍ସିଟା ଏତିକି ଏତିକି ରହିବ। ଆଉ ପାଣିଆ, ବେଶୀ ପାଣିଆ ହେଲେ ଭଲ ହେବନି କି ବେଶୀ ବହଳିଆ ହେଲେ ଭଲ ହେବନି। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ତାପରେ ଦେଇଦେବା ଆଳୁ ଯେଉଁ ସିଝାକୁ। ଯଦି ହାତରେ ସେଟା ଉଠି ପଡ଼ିଲା ହେବ ଷ୍ଟିକ୍ରେ, ତାହେଲେ ହାତରେ ଟିକେ ଟିକେ ଦବେଇ ଦେବେ। ହାତରେ ଦବେଇ ଦବେଇ ଦେଇକି ଚାରିକଡ଼ରୁ ସାଇଜ୍ କରିନେବେ, ଗୋଲ ସାଇଜ୍ କରିନେବେ ଭଲ ଭାବରେ। ଦେଖନ୍ତୁ, ଏଇଭଳିଆ ଗୋଲ ସାଇଜ୍ ଭଲ ଭାବରେ ଦବେଇ ଦେବା। ଦେଖନ୍ତୁ, ଉଠି ପଡ଼ିଲା ଭଳିଆ ହେଉଛି। ମୁଁ ଦେଖାଉଛି ହାତର କେଉଁ ଭଳିଆ କରିଦେବେ। ଦେଖନ୍ତୁ, ହାତରେ ଏଇଭଳିଆ ଦବେଇ ଦବେଇ ତାକୁ ଚାରିକଡ଼ରୁ ଗୋଲ ବନେଇ ନେବେ। ଦେଖନ୍ତୁ, ଏଇଭଳିଆ ଗୋଲ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଇଦେବା ଆଣକୁ। ଧୀରେ ଧୀରେ ସାଇଜ୍ କରିକି ଦେବେ, ତା ଚାରିକଡ଼ରୁ ଘୋଲିକି। ତାପରେ ଦେଖନ୍ତୁ, ନଉଟି ଦେବା। ବର୍ତ୍ତମାନ ହେଇଗଲା ପିଠା, ପ୍ରସ୍ତୁତ ହେଇଯାଇଛି ଆମର ପିଠା। କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣ ଏଇଭଳି ଖାଇବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଲେଖିବେ ମୋ ଭିଡ଼ିଓ କିପରି ଲାଗିଲା। Thank you.